ଆଜିର 20 ଅନୁଚିନ୍ତା। 1 ନମ୍ବର, ଜୀବନରେ ବିନା ସାଧନାରେ ଧ୍ୟାନ କରିବା ଅପେକ୍ଷା ଜୀବନରେ ଗୋଟିଏ ଦିନ ବୁଝି ସୁଝି ବଞ୍ଚିବା ବହୁତ ଭଲ। 2 ନମ୍ବର, ପ୍ରତ୍ୟେକ ମନୁଷ୍ୟର ଭଲ ଏବଂ ଖରାପ ସ୍ୱାସ୍ଥ୍ୟ ସବୁବେଳେ ନିଜର, ଏଥିପାଇଁ ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟାର ଧ୍ୟାନ ରଖିବା ଆବଶ୍ୟକ। 3 ନମ୍ବର, ବିତି ଯାଇଥିବା ଖରାପ ସମୟକୁ ମନେ ନ ପକାଇବା ଉଚିତ। ଭବିଷ୍ୟତ ପାଇଁ ସ୍ୱପ୍ନ ନ ଦେଖିବା ଉଚିତ। କେବଳ ବର୍ତ୍ତମାନକୁ ହିଁ ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ଆପଣ ସୁଖରେ ରହିପାରିବେ। 4 ନମ୍ବର, ବିନା କାରଣରେ କେବେ ହେଲେ କାହା ଉପରେ ସନ୍ଦେହ କରିବା ଉଚିତ ନୁହେଁ। ସନ୍ଦେହ ସବୁବେଳେ ଲୋକଙ୍କୁ ପରସ୍ପର ଠାରୁ ଅଲଗା କରିଦେଇଥାଏ। 5 ନମ୍ବର, କ୍ଷୀରବାଲାକୁ ତାଗିଦ କରାଯାଏ ଯେ କ୍ଷୀରରେ କେତେ ପାଣି ମିଶାଉଛୁ, କିନ୍ତୁ ମଦିରାରେ ନିଜେ ନିଜ ହାତରେ ପାଣି ମିଶାଇ ପିଆଯାଏ। 6 ନମ୍ବର, ସମସ୍ୟା ସରିବନି। ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ, ତା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ପଡ଼ିବ। 7 ନମ୍ବର, ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। 8 ନମ୍ବର, ଏ ଦୁନିଆରେ ସମୟ ଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକି ନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। 9 ନମ୍ବର, ଏହି ଦୁନିଆରେ ଏକମାତ୍ର ନିରପେକ୍ଷ ଜନ୍ମ କରିଥିବା ମା ଅଟେ। ସେ ହିଁ କେବଳ ସର୍ବଦା ନିଜ ପିଲାମାନଙ୍କ ପାଇଁ ବ୍ୟାକୁଳ ରହିଥାଏ। ବିନିମୟରେ ସେ କିଛି ଆଶା କରନ୍ତି ନାହିଁ, କିନ୍ତୁ ସେ ପିଲା ଦିନେ ବଡ଼ ହୋଇ ସେ ମାଆକୁ ଆଘାତ ଦେବା ପାଇଁ ପଛାଏ ନାହିଁ। 10 ନମ୍ବର, ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣାପଡ଼ିଥାଏ। ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ, ତେଣୁ କେହି ତାର ମୂଲ୍ୟ ବୁଝନ୍ତି ନାହିଁ। ଯେତେବେଳେ ଡାକ୍ତରଖାନାରେ ଅମ୍ଳଜାନ ମହଙ୍ଗାରେ ମିଳିଥାଏ, ସେତେବେଳେ ମୂଲ୍ୟ ଜଣାପଡ଼ିଥାଏ ଅମ୍ଳଜାନର। 11 ନମ୍ବର, ସବୁ ମଣିଷମାନଙ୍କୁ ଭଗବାନ ଏକାପରି ଗଢ଼ିଛନ୍ତି, କିନ୍ତୁ କିଏ କିପରି ବିହେଭ୍ କରେ ତାର ରିଫର୍ମେସନ୍ ଉପରେ ନିର୍ଭର କରିଥାଏ। 12 ନମ୍ବର, ଯେମିତି ଔଷଧ ପକେଟରେ ନୁହେଁ ଶରୀର ଭିତରକୁ ଗଲେ କାମ କରିଥାଏ, ଠିକ୍ ସେମିତି ସୁବିଚାର ଫୋନ୍ ଭିତରେ ନୁହେଁ ନିଜ ମନ ଭିତରକୁ ଗଲେ ଜୀବନ ସଫଳ ହୋଇଥାଏ। 13 ନମ୍ବର, ସବୁବେଳେ ମନେ ରଖିଥିବେ ବେଇମାନ କେବେ ବି ଅନୁତାପ କରେ ନାହିଁ। ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। 14 ନମ୍ବର, ଜୀବନରେ ଥରେ ଏକୁଟିଆ ଚାଲିବା ଶିଖିଗଲେ ନା ଅନ୍ୟ କାହା ଉପରେ ଆଉ କେବେ ଆଶା ଭରସା ରଖିବା ଦରକାର ପଡ଼େ ନାହିଁ। 15 ନମ୍ବର, ପ୍ରକୃତିର ନିୟମ ବଡ଼ ଅଦ୍ଭୁତ। ଯାହା ପାଖରେ ଧନ ଅଛି ତାର ମନ ନାହିଁ, ଯାହା ପାଖରେ ମନ ଅଛି ତାର ଧନ ନାହିଁ। ଏହା ହେଉଛି ପ୍ରକୃତିର ନିୟମ। 16 ନମ୍ବର, ଜୀବନରେ 2 ଜଣଙ୍କ ପଛରେ କେବେ ବି ଦୌଡ଼ିବ ନାହିଁ। ଦୌଡ଼ୁଥିବା ଘୋଡ଼ା ଆଉ ଟଙ୍କାବାଲା ମଣିଷ, ଏମାନେ ଯେକୌଣସି ସମୟରେ ଗୋଇଠା ମାରିପାରନ୍ତି। 17 ନମ୍ବର, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ମନ୍ଦ ବିଚାର କରିବା ଉଚିତ। 18 ନମ୍ବର, ଭଗବାନ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ଫ୍ରେଣ୍ଡସିପ୍। 19 ନମ୍ବର, ମୋ ପଛରେ କିଛି ଲୋକ ମୋତେ ନିନ୍ଦା କରନ୍ତି, ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିନ୍ଦା କରିବାକୁ ହେଲେ ସେମାନଙ୍କୁ ମୋ ପଛରେ ରହିବାକୁ ହେବ। 20 ନମ୍ବର, ମହୁ ପରି ମିଠା କଥାବାର୍ତ୍ତା କରୁଥିବା ଲୋକ ବେଳେ ବେଳେ ମହୁମାଛି ପରି ଆଘାତ ମଧ୍ୟ ଦିଅନ୍ତି।
आजिर यही सुविचार पोस्टटी आपण मानकु केमिति लागिला कमेंट जणाइबे एवं भक्ति सहकारे जय श्रीकृष्ण कमेंट लिखि दियंतु एवं भल लगते लाइक शेयर सब्सक्राइब कर दियंतु। भिडियोटी शेष जाए देखिथारु धन्यवाद।